ବେକାର ହେଲାଣି, 4-5 ଦିନ ହେଲାଣି ମୁଁ ଭାତ ଦେଖୁଛି। ମୁଁ ଏ ଦୋକାନ ପାଖରେ ବସିଥାଏ, ଛୁଆଗୁଡ଼ା ସବୁଦିନ ଭାତ ପକେଇକି ଯାଆନ୍ତି ପୋଖରୀକୁ। କ'ଣ ପାଇଁ ପକଉଛି ଭାତ? ନା ଭାତ ଆମର ସିଝି ନାହିଁ, ଆମେ ଖାଇବୁ ନାହିଁ। ଆମର ଏମିତି ଏଇ ଭାତ ଖାଇଲେ ଆମର ପେଟ ବଥା ହେଉଛି, ଝାଡ଼ା ହେଉଛି, ଏମିତି କହୁଛନ୍ତି। ଦିଦିରାଲିଙ୍କୁ ପଚାରିଲି, ତାପରେ ସୁରୁଷିଆଙ୍କୁ ପଚାରିଲି କ'ଣ ପାଇଁ ଏମିତି ଅସୁବିଧା ହେଉଛି। ସେମାନେ କହିଲେ କି ଆମେ କଞ୍ଚା ଖାଡ଼ ଦେଉଛନ୍ତି, ଗୋଟେ ଗଣ୍ଡି ଦେଉଛନ୍ତି, ସେଠାରେ କ'ଣ ଭାତ ରୋଷେଇ ହେବ? ଦିନେ ଗୋଟେ ବେଳେ ଦେଇଛନ୍ତି, ଗୋଟେ ଦୁଇଟା ବେଳେ ଦେଇଛନ୍ତି। ମୁଁ କହିଲି କ'ଣ ପାଇଁ ଏମିତି ହେଉଛି? ତୁମେ ସାର୍ଙ୍କୁ କହୁନ, ନହେଲେ ଛୁଆଙ୍କୁ ଛୁଆମାନଙ୍କୁ ଇଏ ଫ୍ୟାମିଲି ମାନଙ୍କୁ କହୁନ। ମୁଁ ସମସ୍ତଙ୍କୁ କହିଛି ସେ ରୋଷେଇଟା, ତାପରେ 2 ଦିନ ପରେ ଆଉ ଆସିଲା ନାହିଁ ସିଏ ସାର୍। ସପ୍ତାହ ସେ କାନ୍ଦି କାନ୍ଦି କହିଲା କି ମୁଁ ରୋଷେଇ କରିପାରିବି ଦେଖେ, ଏଠି ଆସିବି ନାହିଁ। କ'ଣ ପାଇଁ ଆସିବ ନାହିଁ? କି ମୋର କାଠ ନାହିଁ, ଦେଉନାହାନ୍ତି ସାର୍। ଆମର ଯଦି କାଠ ଅଛି ସେ ଘରେ ଲକ୍ ରଖାଉଛି କହୁଛନ୍ତି, ମାନେ ବାହାରକୁ ବି ବାହାର କରୁନ୍ତି, କଞ୍ଚା କାଠ ରଖୁଛନ୍ତି ଭିତରକୁ। ସେଟା ଭାତ କେମିତି ରୋଷେଇ, ସେଥିପାଇଁ ଛୁଆମାନଙ୍କର ବହୁତ ଅସୁବିଧା ହେଉଛି ସାର୍। ସାର୍ ଏଇଥିପାଇଁ କି ଆମେ ଏଇ ହେଡ଼ସାର୍ଙ୍କ ଆମ ଦରକାର, ଏଇ ସ୍କୁଲ୍ରେ ଏଇ ସ୍କୁଲ୍ରୁ ବିଦା କରାଯିବ ତାକୁ। ସାର୍ ଜଣା ହେଇଛି ସମସ୍ତଙ୍କୁ, କମିଟି ଅଛନ୍ତି, ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି, ଏଇ ଗାଁ ଲୋକଙ୍କୁ ସମସ୍ତଙ୍କୁ କୁହାହେଇଛି। ହେଲେ ବି ଆସିଥିଲେ, ତାପରେ ଦିନେ 2 ଦିନ ତାକୁ ବୁଝେଇକି କୁହାହେଲେ ସେ ସାର୍ଙ୍କୁ, ସେ କହିଲେ ମୁଁ କାହା କଥା ମୁଁ ଶୁଣିବି ନାହିଁ, ମୁଁ ଯାହା କରିବି ସେଟା କରିବି, ମୋର ଯାହା ଇଚ୍ଛା ସେଟା କରିବି କହିଲେ କହୁଛନ୍ତି, ଏମିତି କହୁଛନ୍ତି ସାର୍। ସାର୍ ଯାହା କରିବି କରନ୍ତୁ, ମୋତେ କେହି କିଛି କରିପାରିବି ନାହିଁ। ହଁ, ସରକାର କ'ଣ ଏମିତି ଏଇ ହେଡ଼ମାଷ୍ଟର ଖାଇବା ପାଇଁ ଦେଉଛନ୍ତି, ଛୁଆମାନେ ଖାଇବା ପାଇଁ ଦେଉଛନ୍ତି ପଇସା? ସାର୍ ଆମେ ଚାହୁଁଛୁ କି ଏଇ ହେଡ଼ମାଷ୍ଟର ଏଠି ନ ରୁହନ୍ତୁ, ଆମର ଦରକାର ନାହିଁ ଏଇ ହେଡ଼ମାଷ୍ଟରକୁ। ଏ କୁଡ଼ମଣି ସେଠି ନା କ'ଣ ଆମେ ଜାଣିନି ତାଙ୍କୁ ସାର୍, ସେଇ ମାଷ୍ଟର ଦରକାର ନାହିଁ ଏଭଳି ଆମର ହେଡ଼ମାଷ୍ଟରଙ୍କୁ। ମୋ ଛୁଆକୁ କାଲି କଞ୍ଚା ଅଣ୍ଡା ଦେଇଥିଲେ, ଜବରଦସ୍ତି ଖୁଆଇଛନ୍ତି। ମୋ ଛୁଆ 3 ଥର ବାନ୍ତି କରିଛି କାଲି ଘରେ ଯାଇକି, ଆଉ ଚାଉଳ ଭାତ ବସାନ୍ତି ଯେ ଚାଉଳ ଚାଉଳ ହେଇଥାଏ ଦିଅନ୍ତି। ମୋ ଛୁଆର ତ ପେଟ ବଥା ହେଲା, 2 ଦିନ ହେଲାନି। ମୁଁ ମେଡ଼ିକାଲ ନେଇଥିଲି ସେଇଦିନ ପେଟ ବଥା ଜୋରୁ, ପୁଣି ଆଜି କାଲି ବି ଗଲା କାଲି ବି କଞ୍ଚା ଅଣ୍ଡା ଦେଇଥିଲେ, ପୁଣି ନ ଖାଇବାରୁ ତାକୁ ଧମକେଇକିରି ସାର୍ ପାଖରେ ଠିଆ ହେଇକିରି ଖୁଆଇଲେ ଜବରଦସ୍ତି, ଜାଣିଛ ସାର୍? ଏମିତି ଏଇଭଳିଆ ସାର୍ ଆମର ସ୍କୁଲରେ ଦରକାର ନାହିଁ, ସାର୍କୁ ବାହାର କରାଯାଉ, ଆମର ଏତିକି ଦାବି। ଦର ସିଝା ନାହିଁ ଆପଣଙ୍କର, ଦେଖନ୍ତୁ କାଠର ଅସୁବିଧା ପାଇଁ ଏଇ ଅସୁବିଧା ହେଇଛି। ହବ ରୋଷେଇ ହବ, ତାକୁ ଆମେ ଦେଖିକି ଆମେ କାଠ ଗ୍ୟାସ୍ ଦେଖିକି ଉଭୟ ଦେଖିକି ଆମେ ଚଲାଉଛୁ, ଆଉ ସରକାର ସେହି ପରିମାଣରେ ଆମକୁ ଟଙ୍କା ବି ଦେଉନାହାନ୍ତି। ନା ନା ଏଇଟା ମିଛ କଥା, ନା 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 ମିଛ କଥା, ସେଇଟା ରୋଷେଇବାଲାଙ୍କର ସେଇଟା ଦୋଷ, ମୁଁ ଦେଖିଛି ଭାତ ଠିକ୍ ଅଛି, ଏଇଟା ମିଛ କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।